ବାଲେଶ୍ୱରରେ ସମାଜସେବୀ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଆକ୍ରମଣ ଘଟଣାରେ ଚାରିଜଣ ଗିରଫ। ଏୟାରପୋର୍ଟ ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ ଚାରିଜଣଙ୍କୁ ଗିରଫ କରିଛି। ଏଥିସହିତ ଅଭିଯୁକ୍ତଙ୍କ ନିକଟରୁ ଆକ୍ରମଣରେ ବ୍ୟବହୃତ ଦୁଇଟି ଖଣ୍ଡା, ଦୁଇଟି ବାଇକ୍ ଏବଂ ତିନିଟି ମୋବାଇଲ ଜବତ କରିଛି। ପୂର୍ବ ଶତ୍ରୁତାର ସମାଜସେବୀ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ହୋଇଥିଲା ଆକ୍ରମଣ। ଏହି ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ଗଣେଶ। କିଛି ଦିନ ପୂର୍ବରୁ ଗଣେଶ ଏବଂ ଶିବଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଆଉ ସେଇଥିପାଇଁ ଶିବକୁ ରାସ୍ତାରୁ ହଟେଇବାକୁ ଯୋଜନା କରିଥିଲା ଗଣେଶ। ଗତ ତିନି ତାରିଖ ରାତିରେ ପଳାଶପଲ୍ଲୀ ସାତ ନମ୍ବର ଲେନ୍ରେ ସହଯୋଗୀଙ୍କ ସହ ମିଶି ଶିବପ୍ରସାଦଙ୍କୁ ଖଣ୍ଡାରେ ହାଣି ପକାଇଥିଲେ ଶିବ ଏବଂ ତାଙ୍କର ସହଯୋଗୀମାନେ। ଗୁରୁତର ଅବସ୍ଥାରେ ଏମ୍ସରେ ଶିବଙ୍କର ଚାଲିଛି ଚିକିତ୍ସା। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ଛାନଭିନ୍ କରି ଗଣେଶଙ୍କ ସମେତ ଚାରିଜଣଙ୍କୁ ଗିରଫ କରିଛି। ଗିରଫ ଅନ୍ୟ ଅଭିଯୁକ୍ତମାନେ ହେଲେ ଦେବାଶିଷ ନାୟକ, ସଞ୍ଜୟ ବାରିକ, ବିକି ନାୟକ। ବିକି ନାୟକ ଏକ ହୋଟେଲରେ ଥିବା ସମୟରେ ପୋଲିସ ଚଢ଼ାଉ କରି ଧରିବାକୁ ଉଦ୍ୟମ କରିଥିଲା। ପୋଲିସକୁ ଦେଖି ବିକି ତୃତୀୟ ମହଲାରୁ ତଳକୁ ଡେଇଁ ଖସିଯିବାକୁ ପ୍ରୟାସ କଲା। ପୋଲିସ ହାତରେ କିନ୍ତୁ ଧରାପଡ଼ିଛି। ଗୋଟେ ଡିଟେଲ ଇନଭେଷ୍ଟିଗେସନ ହୋଇଥିଲା। ଇନଭେଷ୍ଟିଗେସନ ପରେ ଆମେ ଦୁଇ ଦିନରେ ସଫଳ ହୋଇଛୁ ଚାରିଜଣଙ୍କୁ ଗିରଫ କରିବା ପାଇଁ। ଯେଉଁମାନଙ୍କ ନାଁ ହେଲା ଦେବାଶିଷ ନାୟକ ଆଲିଆସ୍ ସାଲୁ, ସଞ୍ଜୟ ବାରିକ ଆଲିଆସ୍ ସଞ୍ଜୁ, ପ୍ରମୋଦ କୁମାର ମହାପାତ୍ର ଆଲିଆସ୍ ଗଣେଶ, ବିକି ନାୟକ, ସମସ୍ତଙ୍କର ଘର ଭୁବନେଶ୍ୱରର। ଏବଂ ଏହି କେସ୍ରେ ଆମେ ଦୁଇଟି ପଲ୍ସର ମୋଟରସାଇକେଲ ଯେଉଁଟା ୟୁଜ୍ ହୋଇଥିଲା ତାକୁ ସିଜ୍ କରାହୋଇଛି। ଦୁଇଟି ଯେଉଁ ମାରଣାସ୍ତ୍ର ଯେଉଁଠି ଆମେ ତାକୁ ବି ସିଜର୍ କରିଛୁ, ତାକୁ ଫରେନ୍ସିକ୍ ଏଭିଡେନ୍ସ, ତାକୁ ଫରେନ୍ସିକ୍ ଆନାଲିସିସ୍ ପାଇଁ SFSLକୁ ପଠାଯିବ। ପୋଲିସ ଆଖିରେ ଧୂଳି ଦେଇ ଅନ୍ୟ ଚାରି ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବାକୁ ପୋଲିସ ତିନୋଟି ଟିମ୍ ଗଠନ କରିଛି। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ ଦୁଇଟି ଖଣ୍ଡା, ଦୁଇଟି ପଲ୍ସର ବାଇକ୍ ଏବଂ ତିନୋଟି ମୋବାଇଲ ଜବତ ହୋଇଛି। ଏମାନଙ୍କ ଭିତରୁ ଦୁଇ ଜଣଙ୍କର ବହୁତ ଆଗରୁ ମଧ୍ୟ ମାମଲା ଅଛି। ଦେବାଶିଷ ନାୟକ ଆଲିଆସ୍ ସଲ୍ଲୁର ଚାରିଟି ମାମଲା ଅଛି ତା ବିରୁଦ୍ଧରେ, ଏବଂ ବିକି ନାୟକର ଦଶଟି କେସ୍ରେ ଇନଭଲ୍ଭମେଣ୍ଟ ଅଛି ଆଗରୁ। ତେଣୁ ଆଉ ଯେଉଁ ବାକି ଚାରିଜଣ ରହିଲେ ତାଙ୍କୁ ମଧ୍ୟ ଆମେ ଚିହ୍ନଟ କରିସାରିଛୁ। ବିଭିନ୍ନ ଜାଗାରେ ରେଡ୍ ଚାଲିଛି ଏବଂ ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ। ସମାଜସେବୀ ଶିବ ଶ୍ରୀଚନ୍ଦନଙ୍କୁ ଆକ୍ରମଣ କରିବା ଘଟଣାରେ ଚାରିଜଣ ଯୁବକଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ଼ ଆଉ ଏୟାରପୋର୍ଟ ଥାନା ପୋଲିସ। ସେମାନଙ୍କ ନିକଟରୁ ଦୁଇଟି ଖଣ୍ଡା, ମୋବାଇଲ ଓ ଦୁଇଟି ଗାଡ଼ି ଜବତ କରାଯାଇଛି। ଏହି ଗାଡ଼ି ଦୁଇଟିକୁ ସେ ଏହି ଆକ୍ରମଣ ଘଟଣାରେ ବ୍ୟବହାର କରିଥିଲେ। ତେବେ ଏମାନଙ୍କ ସହିତ ଆଉ ଚାରିଜଣ ଯୁବକ ସଂଶ୍ଳିଷ୍ଟ ଥିଲେ, ଯିଏକି ଏବେ ବି ଫେରାର ଅଛନ୍ତି। ତେବେ ସେମାନଙ୍କୁ କେବେ ଗିରଫ କରିବ ପୋଲିସ ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ 7।